ହେଉଛି ନିମାପଡ଼ା ପିପିଲି ମେନ୍ ରୋଡ଼। ଦେଖନ୍ତୁ, ଏ ଯେତେ ରାସ୍ତା ସାଇଡ୍ ଜମି ଦେଖୁଛନ୍ତି, ଏସବୁ ମୋର। ଦିନେ ହଠାତ୍ ଟଙ୍କା ଦରକାର ପଡ଼ିଲା। ମୁଁ ଏ ଜମି ବିକିବା ପାଇଁ ଚିନ୍ତା କଲି। ମୋର ଜଣେ ବନ୍ଧୁଙ୍କ ସହାୟତାରେ ଜଣେ କଷ୍ଟମର ବି ଯୋଗାଡ଼ ହେଲା। ସେ ଟିକେ ପଇସାବାଲା ଲୋକ। ସେ ତାଙ୍କ ବଡ଼ିଗାର୍ଡ଼ମାନଙ୍କ ସହିତ ଜମି ଦେଖିବାକୁ ବି ଆସିଲେ। ଜମି ବି ତାଙ୍କର ପସନ୍ଦ ହେଲା। ଜମି ପସନ୍ଦ ହେଲା ପରେ ଜମି କାହା ନାଁରେ ଅଛି ବୋଲି ସେ ମୋତେ ପ୍ରଶ୍ନ କଲେ। ଜମି ମୋ ନାଁରେ ନାହିଁ, ଏ କଥା ମୁଁ ତାଙ୍କୁ କହେ। କିନ୍ତୁ ମୁଁ ପିଲାବେଳୁ ଏ ରାସ୍ତାରେ ଚାଲି ଆସୁଛି। ଏ ରାସ୍ତା ସାଇଡ଼୍ ଜମି ଗୁଡ଼ାକ ମୋତେ ଭାରି ନିଜର ନିଜର ଲାଗନ୍ତି। ମୋତେ ଲାଗେ ସେମାନେ ବି ମୋତେ ଯେମିତି ଚାହିଁ ରହିଛନ୍ତି, ସେମାନେ ବି ମୋତେ ନିଜର ଭାବନ୍ତି। ଆରେ, ଆମେ ଦୁହେଁ ପରସ୍ପରକୁ ଆଖି ଆଖିରେ ଯେତେବେଳେ ନିଜର ଭାବି ସାରିଛୁ, ତାପରେ କାଗଜପତ୍ର ପଟାର ମାନେ କ'ଣ? बात तो सही है। ଏ କଥା କହିବାରୁ ସେମାନେ ରାଗିଗଲେ। ସେମାନେ ମୋତେ ମାରିବାକୁ ହାତ ଉଠେଇଲେ। ମୁଁ ଭିଡ଼ିଓ କରି କହିବାରୁ ମୁଁ ମୁହଁଟାକୁ ଛାଡ଼ିଦେଲି, କିନ୍ତୁ ଆଉ କେଉଁ ଜାଗା ଛାଡ଼ି ନାହାନ୍ତି। मेरे साथ अन्याय हुआ है। ତାଙ୍କ ପ୍ରତିବାଦରେ ମୁଁ ଏ ଭିଡ଼ିଓ କରୁଛି। ମୁଁ ଚାହେଁ ଆପଣମାନେ ମୋ ସହିତ ଠିଆ ହୁଅନ୍ତୁ, ଅନ୍ୟାୟ ବିରୁଦ୍ଧରେ ଠିଆ ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଆଜି ମୋ ସହିତ ହେଇଛି, କାଲି ଆପଣମାନଙ୍କ ସହିତ ବି ହେଇପାରେ। ସେମାନେ ଯାହା କଲେ ଠିକ୍ କି ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଜବାବ ଦିଅନ୍ତୁ।